जो माटी रे दिने सुभी थिला ता कुआ कुआ दाखा से माटी भी देखी चितारा आखिर लुहाता पेटर भोक जो माटी रे दिने सुभी थिला चितारा आखिर लुहाता पेटर भोक से लुहा हेले माटी चुंबक ताक पाई माटी मुहे फूलक सी पुने जन्हर लोक सदा माटी पाई सी फूक केबे पुणी माटी रसे केबे पुणी माटी रसे मीठा चमक माटी रो कार्यक्रम माटीर महक में जितेन्द्र राउत ओडिशार अगणित दर्शक बंधु श्रोता बंधु मान नमस्कार जनाऊँ आज आम नियारा कार्यक्रम अतिथि होती ओडिशार विशिष्ट कवि पीताम्बर तरई जहाँ को खाली कवि कहले हेनी जे कि जड़े विशिष्ट स्तंभकार विशिष्ट सांबादिक विशिष्ट समाजसेवी एवं दलित मानक जे सब दुखित दलित मानी जो सब सदा सर्वदा चिंतित से होती आमर ए अंचल कवि ओडिशार विख्यात कवि प्रख्यात कवि पीताम्बर तरई जो माटी रे दिने सुभी थिला ता कुआ कुआ डाका से माटी भी देखी चितारा आखिर लुहाता पेटर भोक जो माटी रे दिने सुभी थिला हेले माटी चुंबक ताक पाई माटी मुहे फूलक सी पुने जन्हर लोक सदा माटी पाई सी फूक केबे पुणी माटी रसे केबे पुणी माटी रसे मीठा चमक माटी रो महक माटी रो सार कहिबी ना बड़ भाई बोली संबोधन करिबी नै हमरो उत्कल संस्कृति उत्कल परंपरा एवं जो पारिवारिक भावना रही दीर्घ दिन से सार शब्दा होटे इंग्रेजी शब्द तेना आम भाषा जेहेतु ओडिया आम मातृभाषा जेहेतु ओडिया तेणु भल लगे बड़ भाई डाक आपण को कोटि नमस्कार मुझे भाई रू आरंभ करी प्रथम भाई पीताम्बर भाई प्रथम कहतु आप कवि भाव अंचल खाली जनाशुना नुह सारा ओडिशार जे कि ओडिशा साहित्य एकाडेमी पुरस्कार प्राप्त कवि सारा अंचल चर्चा सारा ओडिशार चर्चा सका टीवी खोलें आपण मुह सका खबरकगज खोलें आपण मुह ये गोटे चर्चित चेहरा आम से आपण को कुजंग टीवी तरफ माटीर महक कार्यक्रम में आपको स्वागत करुच्छ प्रथम आम तो आज अनेक कथा हवा किंतु प्रथम आरंभ करवा आपणकर से चर्चित गोटे कवित नदी ना आज्ञा आज्ञा एटा तो नदी ना महानदी महानदी ये महानदी आम महानदी समुद्र शैरात्मर एक बहु पाठक आदृत एक कविता पुस्तक निश्चित निश्चित
ଶରିୟତ ମଧ୍ୟ ଇଂରାଜୀ ହିନ୍ଦୀ ବଙ୍ଗଳା ଭାଷାରେ ଅନୁବାଦିତ ହୋଇସାରିଛି। ତା'ର ପଞ୍ଚମ ସଂସ୍କରଣ ଏବେ ବଜାରରେ ଉପଲବ୍ଧ। ସେଇଥିରୁ ସେ କବିତା ବା ଶରିୟତ ହେଉଛି, ନଦୀର କଡ଼ୁ ଆଣିଲି ବନ୍ଧୁ ଝୁଡ଼ିଏ ଓଦା ମାଟି, ଝୁଡ଼ିଏ ଓଦା ମାଟି ଗଢ଼ିଲି ବସି ଦିଦି ନ ଯାଏ, ଗଢ଼ିଲି ବସି ଦିଦି ନ ଯାଏ ପୁରୁଷ ନାରୀ ଦିଟି, ପୁରୁଷ ନାରୀ ଦିଟି। ତା ପରଦିନ, ତା ପରଦିନ ନଦୀର ଧାରେ, ତା ପରଦିନ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି। ପୁରୁଷ ଆଉ ନାରୀ, ଦୁର୍ଗା ଆଉ ମହିଷାସୁର, ରାଧା ଆଉ କୃଷ୍ଣ, ଏ ମାଟିରେ ସବୁ। ତା ପରଦିନ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଗଭୀର ଜଳେ, ଏ ଗଭୀର ଜଳ ତା ପରଦିନ ମୁଁ, ପରଦିନ ମୁଁ ଗଭୀର ଜଳେ ଧରାଣ୍ଡି ହେଲି କ'ଣ, ଖାଲି ମାଟି ମାଟି ମାଟି, ଖାଲି ମାଟି ମାଟି ମାଟି। ଅତି ଚମତ୍କାର ଚମତ୍କାର କବିତା, ସେଥିପାଇଁ ଆପଣ ସାରା ଓଡ଼ିଶାରେ ଚର୍ଚ୍ଚିତ, ଆପଣଙ୍କୁ ସମସ୍ତେ ସେଥିପାଇଁ କୁହନ୍ତି ଓଡ଼ିଶାର ପ୍ରଖ୍ୟାତ କବି ପୀତାମ୍ବର ତରେଇ। ପୀତାମ୍ବର ତରେଇ ପ୍ରଖ୍ୟାତ କବି, ଆମେ ଏଥିରୁ ସୂଚନା ପାଇଲେ ତାଙ୍କର ପ୍ରଥମ କବିତା ଶରିୟତରୁ ଯେଉଁ କବିତା ଆମକୁ ସେ ପ୍ରଥମେ ଶୁଣେଇଲେ, ସେ କବିତା ନିଶ୍ଚୟ ଆମକୁ ଏହା ହିଁ କହିବ, ମାଟିରୁ ତାଙ୍କର ଜୀବନ ଆରମ୍ଭ, ପ୍ରଥମ ତାଙ୍କର ପ୍ରଥମ ଚାଲି, ପ୍ରଥମ କବି ଭାବ ତାଙ୍କର ମାଟିରୁ ହିଁ ଆରମ୍ଭ ହୋଇଛି। ଯେଉଁ ମାଟିରେ ତାଙ୍କର ଜନ୍ମ ସେ ମାଟିକୁ ଭୁଲି ପାରିନାହାନ୍ତି କବି। ଆରମ୍ଭ କରିବା ସେ ମାଟି, ତାହେଲେ କେଉଁ ମାଟି, ଯେଉଁ ମାଟି ଏତେ ବଡ଼ ଜଣେ କବିଙ୍କୁ ଆବିଷ୍କାର କରିଛି, ସାରା ଓଡ଼ିଶାରେ ଚର୍ଚ୍ଚିତ କରେଇଛି, ସେ କେଉଁ ମାଟି ତାହେଲେ? ସେ ମାଟି, ଏ ମାଟି ହେଉଛି ଓଡ଼ିଶାର ମାଟି, ମୋ ଜନ୍ମଭୂମିର ମାଟି। ମାଟି ମନୁଷ୍ୟ ନହେଲେ, ମାଟିକି ସେତିକି ଭଲ ନ ପାଇଲେ କବିତା ସେଇଭଳି ଭାବରେ ଭୂମି ସ୍ପର୍ଶ କରିପାରିବ ନାହିଁ। ଆଜ୍ଞା, ଆମେ ମାଟିର ଖାଇବା, ମାଟିର ଗାଇବା, ମାଟିର ଖାଇକି ଯିଏ ଆକାଶର ଗାଇବା ସେଠି ସେ ଚଳିବ ନାହିଁ। ମାଟିର ଖାଇବା, ମାଟିର ଗାଇବା, ଇଏ ହେଉଛି ମୋ କବିତାର ଆଭିମୁଖ୍ୟ, ଇଏ ହେଉଛି ମୋ କବିତାର ମଞ୍ଜି ମିଞ୍ଜାସ ମଗଜ। ଆଜ୍ଞା, ତାହେଲେ ସେ ମାଟି ହେଉଛି ନିଶ୍ଚିତ ଆପଣଙ୍କର ଗାଁ ମାଟି, ତାହେଲେ ଆପଣ ଗାଁଟା ଆପଣ ଟିକେ ପରିଚୟ। ମୋର ଗାଁ, ମୋର ନାଁ କବି ପୀତାମ୍ବର, ମୋର ଗାଁର ନାମ ହେଲା ମଙ୍ଗରାଜପୁର। ବା, ଅତି ଚମତ୍କାର। ତେଣୁ ମଙ୍ଗରାଜପୁର ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋଟିଏ ଭଲ ଜଣାଶୁଣା ଗାଁ। ଏଇ ଗାଁର ଦୁଇ ଦୁଇଟି ଲୋକସଭାକୁ ସଦସ୍ୟ ହୋଇକି ଯାଇଛନ୍ତି ଏଇ ଗାଁରୁ। ଆଉ ଏଇ ଗାଁରେ ମୋର ଜନ୍ମ, ଏଇ ଗାଁ ମୋତେ ପ୍ରକୃତରେ ଗାଁ ହେଉଛି ମୋର ଆଦ୍ୟଗୁରୁ। କବିତା ଲେଖିବା ପାଇଁ ମୋ ଗାଁ ମୋତେ ଯେଉଁଭଳି ଭାବରେ ପ୍ରଭାବିତ କରିଛି ଏବଂ ମୋତେ ଅତି ଶକ୍ତିଶାଳୀ ଭାବରେ ବଞ୍ଚିବା ପାଇଁ ଯେଉଁ ପ୍ରେରଣା ଦେଇଛି, ସେଥିପାଇଁ ଗାଁ କଥା ଭାବିଲେ ଅନେକ ସମୟରେ ମୋତେ ସଚିନ ରାଉତରାୟଙ୍କ ମନେ ପଡ଼େ, ତାଙ୍କର ଛୋଟ ମୋର ଗାଁଟି ମନେ ପଡ଼ନ୍ତି, ବିନୋଦ ନାୟକ ତାଙ୍କର ଗ୍ରାମପଥ। ତେଣୁ ଏ ଗୋଟେ ଗୋଟେ କବିତା ଆଜି କବିକି ବଞ୍ଚେଇଛି। ତେଣୁ ଗାଁର ପାଣି ପବନ, ଗାଁର ଗଛ ବୃଛ, ଗାଁର ପରିବେଶ, ଗାଁର ଗ୍ରାମ ଦେବତୀ, ଆଉ ଗାଁର ସାଧାରଣ ମଣିଷ, ଗାଁରେ କେହି ବଡ଼ ନୁହଁ କି କେହି ଛୋଟ ନୁହେଁ ଗାଁ ଆଗରେ। ତେଣୁ ଏଇଭଳି ଏକ ଗାଁ, ମୋ ଗାଁ ନାଁ ହେଉଛି ମଙ୍ଗରାଜପୁର। ମୋତେ ସେଇ ଗାଁ ଆଉ କିଛି କରୁ ନ କରୁ, ମୋତେ କିନ୍ତୁ କବିଟିଏ କରିଛି, ମୁଁ ଭାବୁଛି ଏ ଗାଁରେ ଜନ୍ମ ହୋଇ ମୁଁ ନିଜକୁ ଧନ୍ୟ ମଣୁଛି। ବହୁତ ବହୁତ ଧନ୍ୟବାଦ କବି ପୀତାମ୍ବର ତରେଇ, ଏମିତି ଗୋଟେ ସଂଯୋଗ କହିଲେ କବି ପୀତାମ୍ବର, ଗାଁ ନାଁ ମଙ୍ଗରାଜପୁର, ଅତି ସୁନ୍ଦର ସଂଯୋଗ। ଖାଲି ଏ ଗାଁ ଖାଲି କବି ପୀତାମ୍ବର ତରେଇଙ୍କୁ ଜନ୍ମ ଦେଇନି, ଦୁଇ ଦୁଇଟି ସାଂସଦଙ୍କୁ ଜନ୍ମ ଦେଇଛି, ପାଞ୍ଚ ପାଞ୍ଚଟି ଡକ୍ଟରଙ୍କୁ ଜନ୍ମ ଦେଇଛି। ଏ ମାଟିରେ ଅଛି ମିନି ଷ୍ଟାଡିୟମ, ଏ ମାଟିରେ ଅନେକ ମହକ ଅଛନ୍ତି ଯେଉଁମାନଙ୍କୁ ଆମେ ନିଶ୍ଚିତ ଆବିଷ୍କାର କରିବା, କିନ୍ତୁ ଆବିଷ୍କାର ମଧ୍ୟରେ ପ୍ରଥମ ଆବିଷ୍କାର ହେଉଛନ୍ତି ସେ କବି ପୀତାମ୍ବର ତରେଇ। ପୀତାମ୍ବର ତରେଇ ଓଡ଼ିଶାର ଜଣେ ବିଶିଷ୍ଟ କବି, ଏଭଳି ଜଣେ ବିଶିଷ୍ଟ କବିଙ୍କୁ ଯେଉଁ ଭଗବାନ ଜନ୍ମ ଦେଇଛନ୍ତି, ଯେଉଁ ମା ବାପା ଜନ୍ମ ଦେଇଛନ୍ତି, ଯଦି ତାଙ୍କ କଥା ଆମେ ନ ଜାଣିବା ତାହେଲେ ଆମର କାର୍ଯ୍ୟକ୍ରମ ମଧ୍ୟ ଅଧା ଅଧୁରା ରହିଯିବ। ତେଣୁ ମୁଁ ଚାହିଁବି ପୀତାମ୍ବର ତରେଇଙ୍କର ବାପା ମାଆଙ୍କ ବାବଦରେ ନିଶ୍ଚିତ ଭାବରେ ଟିକେ ଜାଣିବା ପାଇଁ। ଏହା ପୂର୍ବରୁ ଯେଉଁ ଭଗବାନ ଶବ୍ଦ ଉଚ୍ଚାରଣ କରାଗଲା, ମୋର ମୋ ନିଜ ଉପରେ ଯେତିକି ମୋର ଗଭୀର ବିଶ୍ୱାସ,
ମୋର ବାପା ମାଆ ହିଁ ମୋତେ ଜନ୍ମ ଦେଇଛନ୍ତି। କାରଣ ଭଗବାନ ବା ଈଶ୍ୱର କଥା କୁହାଯାଉଛି, ଈଶ୍ୱର ମଣିଷ ପରି, ମଣିଷ ଈଶ୍ୱରଙ୍କ ପରି ନୁହଁ। ଆଜ୍ଞା, ନିଶ୍ଚିତ। ତେଣୁ ମୋର ବାପା ମାଆ ହିଁ ମୋତେ କେବଳ ଜନ୍ମ ଦେଇଛନ୍ତି, ମୋର ଏ ଗଭୀର ବିଶ୍ୱାସ ଅଛି, ମୋତେ ଅନ୍ୟ କେହି ଆଉ ଜନ୍ମ ଦେଇନାହାନ୍ତି। ଆଜ୍ଞା, ତେଣୁ ମୁଁ ଏଠି ଗୋଟେ କଥା କହିବି, ଆମେ ସେ ବାପା ମାଆଙ୍କର ପରିଚୟ ଆଗେ ଟିକେ ନେବା, ତାପରେ ମୋର ବାପା ହାଡ଼ିବନ୍ଧୁ ତରାଇ, ମୋ ମା ପଞ୍ଚୟ ତରାଇ, ଆମେ ମଙ୍ଗରାଜପୁର ଗାଁର ଧୀବରପଲ୍ଲୀରେ ମୋର ଜନ୍ମ। ଆଜ୍ଞା, ଆମେ ନିଶ୍ଚିନ୍ତ ଭାବରେ ଜଣେ ସାଧାରଣ ପରିବାରର, ମୋର ବାପା ମାଆ ଏକ ସାଧାରଣ ପରିବାରର ମୁରବୀ ଥିଲେ ବା ଦାୟିତ୍ୱରେ ଥିଲେ। ଆମେ ବିଶେଷ କରିକି ଆମର ମାଛ ମାରିବା ଏବଂ ପେଟ ପୋଷିବା ଜାତିରେ ଧୀବର, ଏବଂ ମୁଁ ମଧ୍ୟ ବାପାଙ୍କ ସାଙ୍ଗରେ ପିଲାବେଳେ ମାଛ ଧରିବା ପାଇଁ ଯାଇଛି। ବାପାଙ୍କ ସହିତ ପାଚିଲା ଧାନ କ୍ଷେତର ଦୃଶ୍ୟ ଦେଖିଛି, ବାପାଙ୍କ ସହିତ ନଈରେ ଯିବା ଏବଂ ବାପାଙ୍କ ସହିତ ମାଛ ମାରିବା ଦେଖିବ ମୋ କବିତାରେ, ଏହିସବୁ ଦୃଶ୍ୟ ଅତି ଚମତ୍କାର ଭାବରେ ମୁଁ ସେଥିରେ ବିନ୍ୟାସ କରିଛି। ନଈ କବିତା ମୋର ଅଛି ଦେଖିବେ, ଗୋଟେ ଛଣ ମଣିଷ ବୋଲି କବିତା ଅଛି ଦେଖିବେ, ବେଶୀ ନା ନାଉରୀ ନାଗରୀ ଏମିତି ଶବ୍ଦ ସବୁ ଅଛି, ଜମି ଜଳ ଜଙ୍ଗଲ କ୍ଷେତ, ଆପଣଙ୍କର ଧାନ ଫୁଲର ବାସ୍ନା, କେରାଣ୍ଡି ମାଛ ଧାନ କିଆରୀ ଯେଉଁ କେରାଣ୍ଡି ମାଛ ସବୁ କାର୍ତ୍ତିକ ମାସରେ ଖେଳନ୍ତି, ଏହିସବୁ ଶବ୍ଦ ଏକଦମ ଯାହା କହନ୍ତି ନିପଟ ମଫସଲର ଶବ୍ଦ ମୋ କବିତାରେ ମୁଁ ହିଁ ରଖିଥାଏ। ସେଥି ମାନେ ସାଧକ ବା ମୋ ସମଧର୍ମା ବା ମୋର ସମକାଳୀନ କବିମାନଙ୍କ ଭିତରୁ ପାଖରୁ ମୁଁ ଟିକିଏ ଅଲଗା ବାରି ହେଇ ପଡ଼େ। କାହିଁକି ନା ମୋର ପିଲାବେଳେ ମୁଁ ଯେଉଁ ପରିବେଶକୁ ଭୋଗି ଆସିଛି ଏବଂ ମୁଁ ମୋର ମାଟି ପାଣି ପବନକୁ ଯେଉଁଭଳି ଭାବରେ ଅଙ୍ଗେ ଲିଭେଇ ଆସିଛି, ମୁଁ ସବୁ ସେଇ କଥାଗୁଡ଼ିକ ନେଇକି ମୁଁ ମାଛର କଥା ଆଣିକି ଥୋଇଛି। ମୁଁ ବହୁତ ସମୟରେ ଅନେକ ଅନେକ କୁହନ୍ତି, ଆପଣ କୁହନ୍ତି ମାଛ ଆଖି, ମୁଁ ମତ୍ସ୍ୟ ନୟନା କୁହେ ନାହିଁ, ମୁଁ ମାଛ ଆଖି କୁହେ। ଏମିତି ସବୁ ଧାନ ପାନ ମିନ ଏଇଟା ସବୁ ମୋର ନିଜସ୍ୱ କବିତାର ସବୁ ଶବ୍ଦ, ଏବଂ ମୋର ବାପା ଆଉ ମାଆଙ୍କୁ ମୁଁ ସେଇଥିପାଇଁ କହିବି ଯେ ପ୍ରକୃତରେ ସେମାନେ ମୋତେ ସେ ସମୟରେ ମୋର ସ୍କୁଲ ଯିବା ଅପେକ୍ଷା ମୋର ବାପା ମାଆଙ୍କ ସାଙ୍ଗରେ ବେଶୀ ଯାଇଛି। ମୁଁ ସେଥିରେ ଭାବିଛି ଏ ପ୍ରକୃତି ହେଉଛି, ପ୍ରକୃତିରେ ହେଉଛି ମୋର ଗୁରୁ, ମୋର ଗୁରୁ ସେ। ମୁଁ ଜୀବନର ମହାବିଦ୍ୟାଳୟରେ ହିଁ ପାଠ ପଢ଼ୁଛି, ଏବେ ପାଠ ପଢ଼ୁଛି। ମୋତେ ଅନେକ କହନ୍ତି ଯେ ଆପଣ ଏତେ ପାଠ ପଢ଼ୁନାହାନ୍ତି କିନ୍ତୁ ଆଜି ଓଡ଼ିଶାରେ ଜଣେ କବି ଭାବରେ ଏତେ ପରିଚୟ କେମିତି ଲାଭ କରିଛନ୍ତି। ମୁଁ କହେ ଯେ କବିତା ସହିତ ପାଠର କିଛି ସମ୍ପର୍କ ନାହିଁ। ଆପଣ ଦେଖିବେ ଶାରଳା ଦାସ, ଆପଣ ଦେଖିବେ 1200 ଶତାବ୍ଦୀର ଯେଉଁ ଚର୍ଯ୍ୟା ଗୀତିକାର ଯେଉଁ 84 ସିଦ୍ଧ ପୁରୁଷମାନେ ସବୁ ଅଛନ୍ତି, ସେଥିରେ କାହ୍ନୁପା ଅଛନ୍ତି, ସେଥିରେ ଆପଣଙ୍କର ଭାଡ଼ିପା ଅଛନ୍ତି, ସବରିପା ଅଛନ୍ତି, ଏବଂ ଆପଣ ତା'ପରେ କ୍ରମେ କ୍ରମେ ଶାରଳା ଦାସଙ୍କୁ ଆସି ଦେଖିବା, କ୍ରମେ ଆସିକରି ଭୀମଭୋଇ ପାଖରେ ପହଞ୍ଚିବା, ତା ଭିତରେ ମଝିରେ 5 ସଖା ଅଛନ୍ତି, 5 ସଖା ଅଛନ୍ତି। ତେଣୁ ମୁଁ ସେଇଥିପାଇଁ କୁହେ ଆରେ ମୋର ତ ଗୁରୁ, ମୋର ତ ଶିକ୍ଷକ, ମୋର ତ ଲେକ୍ଚର, ମୋର ତ ଅଧ୍ୟାପକ ହେଲା ପ୍ରକୃତି, ଏବଂ ମୋର ତ ସହପାଠୀ ହେଲେ ସବୁ ପାହାଡ଼ ପର୍ବତ ନଈ ଚନ୍ଦ୍ରରାତି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସାଧାରଣ ଗାଁର ମଣିଷର ସ୍ୱର, ଏମାନେ ସବୁ ହେଉଛି ମୋର ସହପାଠୀ, କାରଣ ଏମାନଙ୍କୁ ନେଇକି ହିଁ ମୁଁ ଏବେ ବି ମଧ୍ୟ ଅଧ୍ୟୟନ କରୁଛି। ନିଶ୍ଚିତ, ଆପଣଙ୍କ ଶବ୍ଦରୁ, ଆପଣଙ୍କ ପ୍ରତିଟି ଶବ୍ଦରୁ ବାରି ହୋଇପଡ଼େ ଆପଣଙ୍କର କୃତି, ଆପଣଙ୍କର କୃତିତ୍ୱ। ଗୋଟେ କଥା ଏଠି ପଚାରିବାକୁ ଚାହିଁବି ପୀତାମ୍ବର ଭାଇ, ପ୍ରତ୍ୟେକ ବାପା ମା ଯେତେବେଳେ ଛୋଟ ପିଲାଟିକୁ ଜନ୍ମ ଦିଅନ୍ତି ତାଙ୍କ ମନରେ ବହୁତ ଆଶା ଥାଏ, ବିଶ୍ୱାସ ଥାଏ, ମୋ ପିଲାଟି ପାଠ ପଢ଼ିବ, ବଡ଼ ମଣିଷ ହେବ, ନିଶ୍ଚିତ ଗୋଟେ ଡାକ୍ତର ହେଉ କିମ୍ବା ଇଞ୍ଜିନିୟର ହେଉ କିମ୍ବା ଗୋଟେ ଶିକ୍ଷକ ହେଉ, ଉଚ୍ଚ ପଦପଦବୀଧାରୀ ବ୍ୟକ୍ତିତ୍ୱ ନିଶ୍ଚୟ ବାହାରିବ ବୋଲି ଆଶା ରଖନ୍ତି। ଆପଣଙ୍କ ବାପା ମା ନିଶ୍ଚିତ ମଧ୍ୟ ସେମିତି ଆଶା ରଖିଥିବେ, କିନ୍ତୁ କେବେ ଭାବିନଥିବେ ପୁଅଟା ବଡ଼ ହେଲା ପରେ ଗୋଟେ କବି ହେଉ ବୋଲି। ଆପଣ ଯଦି ଯେତେବେଳେ କବି ହେଇଗଲେ ସେତେବେଳେ ଆପଣ କ'ଣ ଅନୁଭବ କଲେ, ବାପା ମାଆଙ୍କ କଥା କ'ଣ ଚିନ୍ତା କଲେ, ବାପା ମାଆଙ୍କର ଯେଉଁ ବିଶ୍ୱାସ ଥିଲା ତାକୁ ଭାଙ୍ଗିଲେ, ନା ବାପା ମାଆଙ୍କର ପୁଅର ଯେଉଁ କର୍ତ୍ତବ୍ୟ ଥିଲା ଆପଣ ତାକୁ ଠିକ୍ ସେ ପ୍ରତିପାଦିତ କରିପାରିଛନ୍ତି ଆଜିକା ଦିନରେ, ଜାଣିବାକୁ ଚାହେଁ। ମୋର କହିବାର କଥା ଯେ ଏଇଟା ସବୁ ଯୁଗରେ ମଧ୍ୟ ଅଛି, କୌଣସି ରଜା ଉପେନ୍ଦ୍ର ଭଞ୍ଜଙ୍କର ବାପା କେବେ ଚାହିଁଥିଲେ ଯେ ମୋର ପୁଅ ଯାଇକିରି ଲେଖନୀ ଧରିକିରି କରଣୀ ଧରିକି ତାଳପତ୍ରରେ କବିତା ଲେଖନ୍ତି? ସେ ଉପେନ୍ଦ୍ର ଭଞ୍ଜଙ୍କର ବାପା ନିଶ୍ଚୟ ଚାହିଁଥିବେ ଇଏ ପୁଅଟି ମୋର ସିଂହାସନରେ ବସୁ, ପ୍ରଜାକୁ ପାଳନ କରୁ ଏବଂ ରାଜକାର୍ଯ୍ୟ ଯାହା ଅଛି ତାହା ମଧ୍ୟ କରୁ, କିନ୍ତୁ ସେ କେବେ ଚାହିଁଥିଲେ ତାଙ୍କ ପୁଅ କବି ହେଉ ବୋଲି? କିନ୍ତୁ ଆଜି କହିବି, ରାଜା ଆଉ କବି
ଏଇଟା ଗୋଟିଏ କଥା ଅଛି, ମୁଁ ଖାଲି ଗୋଟିଏ ସୂତ୍ରରେ କହିବି ଯେ ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ। ଯଦି ବଞ୍ଚିବା ପରେ କେହି ବଞ୍ଚେ, ମରିବା ପରେ ଯଦି କେହି ବଞ୍ଚେ, ସିଏ ହେଉଛି କେବଳ ସାଧକ, ସିଏ ହେଉଛି କବି, ସେ ସାହିତ୍ୟିକ। ଆଜି ମୁଁ ଖାଲି କହିବି, ଏଇ ମନ୍ତ୍ରୀମାନଙ୍କୁ କୁହାଯାଉଛି ପୂର୍ବତନ ମନ୍ତ୍ରୀ, ତମେ କ'ଣ କହିପାରିବ ଯେ ପୂର୍ବତନ ସଚିନ ରାଉତରାୟ କବି ବୋଲି କହିପାରିବ? ତେଣୁ ଆମ କରେରେ ପୂର୍ବତନ ମନ୍ତ୍ରୀ ଲାଗେ ନାହିଁ। ମୋର କହିବା କଥା, କବି ହେବା ଇଏ ଏକ ଇଚ୍ଛାଶକ୍ତିର କଥା। କବି ହେଇକରି ମାଟିକି ଅତ୍ୟଧିକ ଭଲ ପାଇବା, କବି ହେଇକରି ଦିଗ୍ଦର୍ଶନ ଜାତିକି ଦେବା, କବି ହେଇକରି କବିତାକୁ ରୋପଣ କରିକିରି ଗୋଟେ ମଣିଷ ଜାତିକି ଆଗକୁ ନେବା ପାଇଁ ଉତ୍ସାହିତ କରିବା, କାଳେ କାଳେ କବିତା ମଣିଷ ସମାଜର ସହଯାତ୍ରୀ ଭଳି ପାଖରେ ଅଛି କାଳେ କାଳେ। ସେଥିପାଇଁ ଭୀମ ବୋଇ ଲେଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଆରମ୍ଭରୁ କହିଲେ ପ୍ରାଣୀଙ୍କ ଭାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। କାହିଁ କପିଳେନ୍ଦ୍ର ଦେବ ତ କହିନଥିଲେ ଯେ ମୋ ଜୀବନ ନର୍କରେ ପଡ଼ୁ? ଆଜ୍ଞା, କାହିଁ କୌଣସି ରାଜା ତ କହିଲେନି ମୋ ଜୀବନ ନର୍କରେ ପଡ଼ୁ, କୌଣସି ମନ୍ତ୍ରୀ କହିନାହାନ୍ତି ତ ମୋ ଜୀବନ ନର୍କରେ ପଡ଼ୁ, କେବଳ କବି ହିଁ ଜୀବନକୁ ନର୍କରେ ପକାଇକି ଜଗତ ଉଦ୍ଧାର କରିବାର ପରିକଳ୍ପନା କରିପାରେ। ତେଣୁ ମୁଁ କବିଟି ହେବା ପାଇଁ ମୋ ଭିତରେ ଗୋଟିଏ କେଉଁଠି ଗୋପନୀୟ ବା ଅତି ନିରବ ଇଚ୍ଛା ଶକ୍ତିଟି ମୋତେ ଇଏ କରୁଥିଲା, ପ୍ରେରିତ କରୁଥିଲା ଯେ କବିତା ଲେଖିବା ପାଇଁ, ଯେଉଁଥିପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଧନ୍ୟବାଦ, ଧନ୍ୟବାଦ ଭାଇ। ଯାଉ ନା କାହିଁକି, ମୋ ପ୍ରଶ୍ନ ଥିଲା ଆପଣଙ୍କ ବାପା ମା' ଏଥିରେ ଖୁସି ଅଛନ୍ତି କି ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆମେ ଅନୁଭବ କରିବୁ ଯେ ବାପା ମା' ଉପରେ ଥାଏ ନିଶ୍ଚିତ ଖୁସି ହେଉଥିବେ ଯେ ତାଙ୍କ ପୁଅ ଜଣେ ଯୋଗ୍ୟ ହୋଇଛି, ଜଣେ ବିଜ୍ଞ ହୋଇଛି, ଜଣେ ପ୍ରାଜ୍ଞ ହୋଇଛି, ଏବଂ ଓଡ଼ିଶାରେ ଗୋଟିଏ ଭିତରୁ ଗୋଟିଏ ହୋଇଛି କବି ପୀତାମ୍ବର ତରେଇ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବି। ତାଙ୍କ ଛାତି ନିଶ୍ଚୟ ସେ ସ୍ୱର୍ଗରେ କୁଣ୍ଡେ ମୋଟ ହୋଇଯାଉଥିବ, ଏଥିରେ ଦ୍ୱିଧା କରିବାର କିଛି ନାହିଁ। ଯାହା ହଉ, ଅତି ସୁନ୍ଦର କଥା, ଆମେ ଜାଣିଲେ ପୀତାମ୍ବର ତରେଇଙ୍କର ବାପା ମାଆଙ୍କ କଥା, ପୀତାମ୍ବର ତରେଇଙ୍କର ବେଉସା କଥା, ପୀତାମ୍ବର ତରେଇ ଯାହାଙ୍କୁ ସମସ୍ତେ କହନ୍ତି ଜଣେ ମାଛ ଧରା କବି, ଜଣେ କେଉଟ କବି, ଜଣେ ଧୀବର କବି। ଆଜି ଆମେ ଯେଉଁ ଧୀବରଙ୍କର ପରିଚୟ ନେଇଥିଲେ, ସେ ଯେଉଁ ନଈରେ ମାଛ ଧରୁଥିଲେ, ଆଜି ଆମେ ସେହି ନଈ ପାଖରେ ଅଛେ, ସେହି ଡଙ୍ଗା ପାଖରେ ଅଛେ, ସେହି ଭୁଲି ପାଖରେ ଅଛେ, ସେହି ଆମର ପୋଲ ପାଖରେ ଅଛେ। ତାହେଲେ ପୀତାମ୍ବର ତରେଇ ନିଶ୍ଚିତ ଭାବେ ତାଙ୍କର ଛାତି ଗର୍ବରେ ଫୁଲି ଉଠୁଥିବ, ଏଇ ନଈ ତାଙ୍କର ବୋଲି କହୁଥିବେ। ଆମେ ଧୀରେ ଧୀରେ ଜାଣିବାକୁ ଚାହିଁବା ଆଉ ଗୋଟେ କବିତା ନିଶ୍ଚୟ ଆମେ ତାଙ୍କଠାରୁ ଶୁଣିବା, ଯେଉଁ କବିତା ପାଇଁ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ବହୁତ ଲୋକ ସେ ଅଭାଜନ ଶବ୍ଦଟିର ଅର୍ଥ ପ୍ରାୟ ଓଡ଼ିଶାରେ କେହି ବୁଝିପାରନ୍ତିନି, ଯେମିତିକି ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ଅଭାଜନ ଅର୍ଥ ଟିକେ ଆପଣଙ୍କଠାରୁ ପ୍ରଥମେ ଶୁଣିବା, ଅଭାଜନ ଅର୍ଥ କ'ଣ? ଯେଉଁ କବିତା ପୁସ୍ତକ ପାଇଁ ଆପଣ ଓଡ଼ିଶାର ଏତେ ବଡ଼ ପୁରସ୍କାର ପାଇଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ଏବଂ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା ଆପଣଙ୍କ, ସେଥିପାଇଁ ପ୍ରତିଦିନ ଖବରକାଗଜରେ ଆପଣଙ୍କର ଚର୍ଚ୍ଚା ହେଉଛି, ପ୍ରତିଦିନ ଟିଭିରେ ଆପଣଙ୍କୁ ସମସ୍ତେ ଟିଭି ଖୋଲିଲେ ଦେଖୁଛନ୍ତି, ଖବରକାଗଜ ଖୋଲିଲେ ଦେଖୁଛନ୍ତି, ମଞ୍ଚ ଉପରେ ଆପଣଙ୍କୁ ଦେଖୁଛନ୍ତି, ସବୁଆଡ଼େ ଆପଣଙ୍କ ଚର୍ଚ୍ଚା ସେ ଅଭାଜନ କବିତା ପାଇଁ କେବଳ। ତେଣୁ ସେ କବିତାର ଅର୍ଥଟା ଆମେ ପ୍ରଥମେ ବୁଝିବାକୁ ଚାହିଁବା, ଅର୍ଥ ଶୀର୍ଷକ ଅର୍ଥଟା ଅଭାଜନର, ଯେ ଅଭାଜନ ହେଉଛି ଯେ ସଭାକୁ ଭାଜନ ନୁହେଁ, ସଭାକୁ ଭାଜନ ନୁହେଁ, ଯିଏ ସଭାରେ ବସିପାରିବ ନାହିଁ, ଅଯୋଗ୍ୟ, ଯିଏ ମନ୍ଦିରକୁ ଯାଇପାରିବ ନାହିଁ, ଯିଏ ଶିକ୍ଷାକୁ ଆୟତ କରିପାରିବ ନାହିଁ, ଯିଏ ଅର୍ଥ ସଞ୍ଚୟ କରିପାରିବ ନାହିଁ, ଯିଏ ସାମାଜିକ ନ୍ୟାୟରୁ ବଞ୍ଚିତ, ଯିଏ ପଣ୍ଡିତ ବର୍ଗଙ୍କ ସହିତ ସମ୍ପର୍କ ରଖିପାରିବ ନାହିଁ, ଏଇମାନଙ୍କୁ ଅଭାଜନ କୁହାଯାଏ। ତାମାନେ ଗୋଟେ ଜାତିଗତ କଥା ଆପଣ କହୁଛନ୍ତି? ଏଇଟା ଜାତିଗତ ନୁହେଁ, ଏଇଟା ଗୋଟେ ଚରିତ୍ରଗତ କଥା, ଜାତିଗତ କଥା ଏଠି ନୁହେଁ, ଏଇଟା ଗୋଟେ ଆପଣ ଯେଉଁ କୁହାଯିବ ଯେ ଆଜି ଦଳିତ କଥା, ଯେଉଁଟା ଦଳିତ କଥା, ଏଇ ଦଳିତ କଥାରେ ମୁଁ କେବଳ କହିନାହିଁ, ଆପଣ ଦଳିତ କଥାଟା ଲକ୍ଷ୍ମୀପୁରାଣରେ ବଳରାମ ଦାସ କହିଛନ୍ତି, ଆଜ୍ଞା, ଆପଣଙ୍କର ଭୀମ ବୋଇ କହିଛନ୍ତି, ପଞ୍ଚସଖାରୁ ଅଚ୍ୟୁତ ବି କହିଛନ୍ତି, ଆଜ୍ଞା, ଦଳିତ କଥା ଯେଉଁଟା ଉଠୁଛି, ଦଳିତ କଥା ଅଲଗା, ଚରିତ୍ର କଥା ଅଲଗା। ତେଣୁ ପ୍ରଥମ ଭାବନାଟା ରହିଛି, ଭାବନାଟା ରହିଛି, ଯେଉଁମାନେ ସମାଜର ନିମ୍ନ ଶ୍ରେଣୀରେ ଅଛନ୍ତି, ଯେଉଁମାନେ ମୁଁ କହିଗଲି ନା ସେଇ କଥା, ଯେଉଁମାନେ ଯୁଗ ଯୁଗ ଧରିକିରି ସାମାଜିକ ନ୍ୟାୟରୁ ବଞ୍ଚିତ, ଆଜ୍ଞା, ଯେଉଁମାନେ ପଙ୍ଗତରେ ବସିପାରିବେ ନାହିଁ, ଯେଉଁମାନେ ଗାଁ ବାହାରେ ଘର କରିବେ, ଯେଉଁମାନେ ଗାଁ ବାହାରେ ଘର କରିଛନ୍ତି ରହିଛନ୍ତି, ଆଜି ବି ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ଆଜି ଦେଖିବେ, ଆଜି ମଧ୍ୟ ଆଜି ତ ଏହାକୁ ତ ନେଇକରି ରାଜନୀତି କରାଯାଉଛି ନା, ଯେଉଁ ଦଳିତମାନଙ୍କୁ ନେଇକରି ରାଜନୀତି ଭାରତବର୍ଷରେ ରାଜନୀତି କରାଯାଉଛି। ମୁଁ ସାହିତ୍ୟର କଥା କହୁଛି, ମୁଁ ସାହିତ୍ୟର କଥା ଏଇଥିପାଇଁ କହୁଛି, ଯେଉଁମାନେ ଶାସ୍ତ୍ରରେ ଅଛୁଆଁ ହେଇକି ରହିଯାଇଛନ୍ତି, ଯେଉଁମାନେ ବେଦବେଦାନ୍ତରେ ଅଛୁଆଁ ହେଇକି ରହିଯାଇଛନ୍ତି, ଯେଉଁମାନେ ଉପନିଷଦରେ ଅଛୁଆଁ ହେଇକି ରହିଯାଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ମଣିଷ ସହିତ ମଣିଷ ଭଳି ବଞ୍ଚିବାର ଯେଉଁ ଅଧିକାର
ସେ ଅଧିକାର ପାଇନାହାନ୍ତି। ସେ ଚରିତ୍ର ହେଉଛି ସମସ୍ତଙ୍କୁ ମିଶାଇ ଦେଲେ ଯେଉଁ ଚରିତ୍ର ହେଉଛି ସେମାନଙ୍କୁ ନବାଜନ, ସେମାନେ ହେଉଛନ୍ତି ଅଶୌଚ ଲୋକ, ସେମାନେ ହେଉଛନ୍ତି ଅସ୍ପୃଶ୍ୟ, ସେମାନେ ହେଉଛନ୍ତି ସମାଜରେ ଦଳିତ। ଆଜ୍ଞା, ସେମାନେ ହେଉଛନ୍ତି ଦଳିତ। ତେଣୁ ଦଳିତ ମାନଙ୍କ କଥାକୁ ନେଇ ଆପଣଙ୍କର ଅଭାସ ନିଶ୍ଚିତ ଗର୍ବର କଥା ଆମର। ସେଥିପାଇଁ ଆଜି କୁଜମ୍ ଟିଭି ତରଫରୁ ଆପଣଙ୍କୁ ଡକା ହେଇଛି ମାଟିର ମହକ କାର୍ଯ୍ୟକ୍ରମରେ। ନିଶ୍ଚିତ ଆପଣ ଭାବେ ଆପଣ ନିଶ୍ଚିତ ମାଟିର ମହକ ସେଇ ଅଭାଜନ କବିତାର ଗୋଟେ କିଛି ଲାଇନ୍ ଆମେ ଶୁଣିବାକୁ ଚାହୁଁଛୁ। ଯେଉଁ ଅଭାଜନ ପାଇଁ ଆପଣ ଆଜି ଏତେ ବଡ଼ ସ୍ଥାନରେ ଅଳଙ୍କୃତ ହେଇଛନ୍ତି, ସେ ଅଭାଜନ କବିତାର କିଛି ଲାଇନ୍ ଆମେ ଶୁଣିବାକୁ ଚାହୁଁ। ସେଥିରେ ଗୋଟେ ମୋର ଗୋଟେ ଅଚ୍ଛବ କବିତା ଅଛି, ଅଚ୍ଛବ ଆଜ୍ଞା, ବା ଯେଉଁମାନେ ସେ ତା ମୁଁ ଆରମ୍ଭରୁ ଆ ପୂର୍ବରୁ କହିସାରିଛି, ବା ଅସ୍ପୃଶ୍ୟ, ଅଛବ, ଅଛୁଆଁ, ଏଇ ଯେଉଁ ଏ ନେଇକରି ମୋର ଗୋଟେ ଶୀର୍ଷକ ସେଥିରେ ଅଛି ଅଛବ ବୋଲି ଗୋଟେ କବିତା ଅଛି। ସେ କବିତାରୁ ଗୋଟେ ଷ୍ଟାଞ୍ଜା ବା ଗୋଟେ ପଂକ୍ତି ମୁଁ କହିବି। ନୌକା କେଉଁ ନାୟିକା ହୁଏ ମୁଁ ଜାଣିନି କି, ନୌକା କେଉଁ ନାୟିକା ହେବ ମୁଁ ଜାଣିନି କି, ନିତିଦିନ ବଣରେ ଖାଉଥିବା କୋଳି ମିଠା କି କଷା ମୁଁ ଜାଣିନି କି, ମୁଁ ଜାଣିନି କି, ମୁଁ ଜାଣେ ଜାଣି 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 ସମର୍ପି ଦେଲି ବୃଦ୍ଧାଙ୍ଗୁଳି, ମୁଁ ଜାଣେ। ଇଏ କଥାଟି ହେଉଛି ଶବରୀ କହୁଛି, ମୁଁ ନିତିଦିନ ବଣରେ କେଉଁ କୋଳି ମିଠା କେଉଁ କୋଳି ଖଟା ମୁଁ ଜାଣିଛି, ମୁଁ ଯେହେତୁ ଜଙ୍ଗଲରେ ଘର କରି ରହିଛି ଶବରୀ ହିସାବରେ, ମୁଁ ଜାଣେ, ମୁଁ ଜାଣିଛି କେଉଁ କୋଳି ମିଠା କଷା, ତା ସତେ ମୁଁ ଅଇଁଠା କରିକିରି ମୁଁ ରାମଚନ୍ଦ୍ର ଖୁଆଇକି ତାକୁ ଅପବିତ୍ର କରେଇଛି। ଇଏ ହେଉଛି ଆଧୁନିକ କବିତା, ତାପରେ ଜାଣିବାକୁ ଚାହିଁବା ଯେ ଯେଉଁମାନେ କବିତା ଲେଖନ୍ତି ନିଶ୍ଚିତ ସେ ଟିକେ ରସିକ ପ୍ରବର ହେଇଥାନ୍ତି, ଠିକ୍ କହୁଛି ନା ଭୁଲ କହୁଛି? ଠିକ୍ ଅଛି। ଆପଣଙ୍କର ପିଲାଦିନ ଗଲା, ଆପଣଙ୍କର ଯୌବନ ଅବସ୍ଥା ଆସିଲା, ଆପଣଙ୍କର ଯେତେବେଳେ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଯେଉଁ ସମୟ ଆପଣଙ୍କର ବିବାହ ଯୋଗାଯୋଗ ଯେଉଁ ସମୟର କଥା ମୁଁ କହୁଛି, ସେ ସମୟରେ ଆପଣ ମ୍ୟାରେଜ୍ କରିବା ପୂର୍ବରୁ ଭାଉଜଙ୍କ ସହିତ ଆପଣଙ୍କର କୌଣସି ଲଭ୍ ଆଫେକ୍ସନ୍ ଆଗରୁ ଥିଲା ନା ଏମିତି ବାପା ମାଆଙ୍କ ସଂଯୋଗ? ପ୍ରେମ ବିବାହ ନିଶ୍ଚିତ ଭାବେ ଆପଣ, ସେଥିପାଇଁ ମୋର ଅନେକ ପ୍ରେମ କବିତା ବି ଅଛି। ଆଜ୍ଞା ଆଜ୍ଞା, ବହୁତ ପ୍ରେମ କବିତା ପଢ଼ିଛି, ଯେମିତିକି ମୁଁ ଏଇଟା କହିବି, ଯେତେ ସୁନ୍ଦର ଭୂମିର ମଧ୍ୟ ଅଛି ଗୋ ଘର ପୁର ଛପୁର, ସବୁ ସୁନ୍ଦର ସେଇଠି ହାରେ ସବୁଜ ସୃଷ୍ଟି ନୁହେଁ, ସବୁ ନଜର ସେଇଠି ମିଶେ ପାନ୍ଥ ଅଟକି ଯାଏ। ଏମିତି କାଳିଦାସଙ୍କର ପ୍ରଥମେ ସରସ୍ୱତୀଙ୍କର ବକ୍ଷ ଭାବରୁ ସେ ବର୍ଣ୍ଣନା କରିଥିଲେ, ମୋର ସୈରାତ ଲେଖିଲା ବେଳକୁ ମୁଁ ସେମିତି ନାରୀର ବକ୍ଷ ଭାବରୁ ମୋର ସୈରାତ ଆରମ୍ଭ। ଧନ୍ୟବାଦ। ତେଣୁ ସେଇ କଥା କୁହାଯାଏ ଯେଉଁମାନେ କବି, ଯେଉଁମାନେ କବିତା ଲେଖିବାକୁ ଭଲ ପାଆନ୍ତି ସେ ନିଶ୍ଚୟ ଟିକେ ଏଇ ରସରେ ରସିତ ହେଇଥାନ୍ତି। ମୋ କବିତା ପାଖରେ ମୁଁ କୃତଜ୍ଞତା ପ୍ରକାଶ କରିବି। ହେ କବିତା, ତୁମେ ମୋତେ ଯଥେଷ୍ଟ ଉଚ୍ଚକୁ ନେଇଛ। ହେ କବିତା, ତୁମେ ମୋତେ ଜୀବନ ଆଉ ଜଗତ ସହିତ ପରିଚୟ କରିଛ। ମୁଁ ଶେଷ ପର୍ଯ୍ୟନ୍ତ ତୁମ ପାଖରେ ପ୍ରଣିପାତ ହେଇକି ରହିବାକୁ ଚାହେଁ। ଯେଉଁଟାକି ଆପଣଙ୍କ ମୁହଁରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଆପଣଙ୍କର କବିତା କଥା କହିଲେ ଆପଣଙ୍କର ମୁଁ ହସ ହସ ଥିଲାବେଳେ, ରାଜନୀତି, ସମାଜସେବା, ଆପଣଙ୍କ ସାମ୍ବାଦିକତା ଏସବୁ କଥା କହିଲା ବେଳେ ମୁହଁରେ ଟିକେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହେଉଛି, ମନରେ ଟିକେ ଦ୍ୱିଧା ଭାବ ସୃଷ୍ଟି ହେଉଛି। ଯାହା ହଉ, ଆଜି ଆପଣଙ୍କ ସହିତ ବହୁତ ସମୟ ଆମେ କଥା ହେଲେ, ଗପସପ୍ ହେଲେ, ଆମର କୁଜମ୍ ଟିଭି ପରିବାର ତରଫରୁ ଆମର ଯେଉଁ ମାଟିର ମହକ କାର୍ଯ୍ୟକ୍ରମରେ ପ୍ରଥମ କରି ଆପଣଙ୍କର ପ୍ରଥମ ଏପିସୋଡ଼ ଭାବେ ଆପଣଙ୍କର ସାରା ଓଡ଼ିଶାର ଦର୍ଶକମାନେ ଦେଖିବେ ଏବଂ ଆପଣଙ୍କୁ ସେମାନେ କେତେ ଉତ୍ସାହର ସହିତ ଦେଖୁଛନ୍ତି, ଆପଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି ଆମର କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଆମେ ଜାଣିପାରିବା। ଆପଣ ମଧ୍ୟ ବୁଝିପାରିବେ ଆପଣଙ୍କ ପାଖକୁ କେତେ ଟେଲିଫୋନ୍ ଆସିବ। ଆମେ ଆଜି ଏଇଠୁ ଆପଣଙ୍କଠାରୁ ବିଦାୟ ନେବା, ଆଜିର ଏଇ ନଈ ପାଖରୁ ବିଦାୟ ନେବା, ଏଇ ଅସ୍ତଗାମୀ ସୂର୍ଯ୍ୟଙ୍କ ପାଖରୁ ବିଦାୟ ନେବା, ଆଜି ଏଇ ଡଙ୍ଗା ପାଖରୁ ବିଦାୟ ନେବା। ତ ପୀତାମ୍ବର୍ତ୍ତରେ ନିଶ୍ଚିତ ଭାବେ ଭବିଷ୍ୟତରେ ଆପଣଙ୍କୁ ପୁଣି ଆମେ ଆପଣଙ୍କ ଷ୍ଟୁଡ଼ିଓକୁ ନିଶ୍ଚିତ ଭାବେ ଡାକିବୁ। ଆଜି ଯେଉଁଠୁ ବିଦାୟ ନେଉଛୁ, ତ ପୀତାମ୍ବର୍ତ୍ତରେ ବହୁତ ବହୁତ ନମସ୍କାର, ଧନ୍ୟବାଦ।